ତୁ ନୂଆ ସାଏରୀ ନା ନୂଆ କବିତା ମନ ତ ଏମିତି ଏକ ପାଗଳ ଦିବାନା ଭଲ ପାଇପାରେ ହେଲେ ଭୁଲି ତ ପାରେ ନା ଆଜି ବି ମୁଁ ହାଏ ତାକୁ ଭଲ ପାଏ ଆଜି ବି ମୁଁ ହାଏ ତାକୁ ଭଲ ପାଏ ମନ ଯେ କଲା ଚୁନା ଭଲ ପାଇବାର ଇଏ କି ପାଉଣା। ହ୍ୟାଲୋ ସାଙ୍ଗମାନେ, ଛୁଟିର ଖଟିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଗୋଟେ ମଜାଦାର ଖଟି କରିବା। ତ ଆମ ଖଟିରେ ତିନିଟା କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଲା ଏମ୍ ବାବୁ, ଆଉ ଗୋଟେ ହେଲେ ଏନ୍ ବାବୁ, ଆଉ ଗୋଟେ ହେଲେ ଏମ୍ ଦିଦି। ତ ଏଇ 3 ଜଣଙ୍କୁ ନେଇକରି ଆଜିର ଆମର ଖଟି। ତ କଣ ହେଇଛି ଆପଣ ଯେତେବେଳେ ପ୍ରଥମେ ଇଂରାଜୀ ଶିଖିଥିବେ, ଇଂରାଜୀ ଆଲଫାବେଟ୍ ଲେଖିଲା ବେଳେ ଆପଣ କୁହନ୍ତୁ ପ୍ରଥମେ ଏମ୍ ଆସେ ନା ପ୍ରଥମେ ଏନ୍ ଆସେ? ନିଶ୍ଚିତ ଭାବରେ ଏମ୍ ଆସେ, କିନ୍ତୁ ଆମ ଓଡ଼ିଶାରେ ଟିକେ ତାର ବ୍ୟତିକ୍ରମ। ପ୍ରଥମେ ଏନ୍ ଆସିଲେ ତାପରେ ବର୍ତ୍ତମାନ ଏବେ ଏମ୍ ଆସିଛନ୍ତି। ତ ଏମ୍ ଆସିଲା ପରେ କଣ କଣ ହେଲା ନା, ସବୁଠୁ ପ୍ରଥମ ସମସ୍ୟା ଯୋଉଟା ଥିଲା ସେଇଟା ପ୍ରଥମେ ଆମ ଓଡ଼ିଶାରେ ଆଳୁର ଦର ବହୁତ ବଢ଼ିଗଲା। ତ ଆଳୁର ଦର ଯେତେବେଳେ ବହୁତ ବଢ଼ିଗଲା, ଏମ୍ ବାବୁ ଜାଣିବାକୁ ପାଇଲେ ଯେ ଆଳୁ ଗୋଟେ ଜାଗାରେ ଅଛି। ତ ସେଠିକି ସେ ଯୋଗାଯୋଗ କଲେ। ସେଠି ଥିଲେ କିଏ ନା ଆମର ଏମ୍ ଦିଦି ଥିଲେ। ତ ଏମ୍ ଦିଦିଙ୍କୁ ଯେତେବେଳେ ଆଳୁ ମାଗିଲେ, ଏମ୍ ଦିଦି ଏନ୍ ବାବୁଙ୍କ କଥା ଶୁଣିଲେନି। କାହିଁକି ନା ତାଙ୍କର ପୂର୍ବରୁ ଏନ୍ ବାବୁଙ୍କ ସହିତ ଭଲ ସମ୍ପର୍କ ଥିଲା। ତ କାଳେ ସେଇ ସମ୍ପର୍କଟା ଖରାପ ହେଇଯିବ, ସେଥିପାଇଁ ଏମ୍ ଦିଦି କଣ କଲେ ନା ଏମ୍ ବାବୁଙ୍କୁ ଆଳୁ ଦେଲେ ନାହିଁ। କିନ୍ତୁ ଏମ୍ ବାବୁ କଣ ଛାଡ଼ିବା ଲୋକ, ସେ ନିଜର କଳବଳ କୌଶଳ ପ୍ରୟୋଗ କଲେ। ଆଉ ଧୀରେ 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 ଓଡ଼ିଶାରୁ ଆଳୁ ସମସ୍ୟା ଦୂର ହେବାକୁ ଲାଗିଲା। ଏମ୍ ଏମ୍ ଦିଦି ଏମ୍ ବାବୁଙ୍କୁ ମଧ୍ୟ ଆଳୁ ଦେଲେ। ଆଉ ତାପରେ ଓଡ଼ିଶାରେ ଆଳୁ ପ୍ରାଇସ୍ ଷ୍ଟେବୁଲ୍ ହେଇଗଲା। ତ ଏଇ କଥା ଯେତେବେଳେ ଏନ୍ ଏନ୍ ବାବୁଙ୍କ କାନରେ ପଡ଼ିଲା, ଏନ୍ ବାବୁ ଟିକେ ହାର୍ଟ ଫେଲ୍ ହେଇଗଲେ। ଆଉ ଏମିତିରେ ତ କିଛି ଦିନ ପୂର୍ବରୁ ଏମ୍ ବାବୁ ଏନ୍ ବାବୁଙ୍କର ସତ୍ତା ଛଡ଼େଇ ନେଇଥିଲେ, ଆଉ ଏବେ ଏମ୍ ଦିଦିଙ୍କୁ ମଧ୍ୟ ଛଡ଼େଇ ନେଇଗଲେଣି ବୋଲି ସେ ଭାବିଲେ। ତ ଏଇ କଥା ଭାବିକିରି ସେ ବହୁତ ଟେନସନ୍ରେ ରହିଲେ। ଆଉ ସେ ଟେନସନ୍ ଏତେ ହେଇଗଲା ଯେ ଶେଷକୁ ଦେହ ଖରାପ ହେଇଗଲା। ଦେହ ଖରାପ ଯେତେବେଳେ ହେଲା, ଏନ୍ ବାବୁ ଯାଇକିରି ଦିଲ୍ଲୀର ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ତ ଏ କଥା ଧୀରେ ଧୀରେ ଏମ୍ ଦିଦିଙ୍କ କାନରେ ପଡ଼ିଲା। ତ ଏମ୍ ଦିଦିଙ୍କ କାନରେ ଯେତେବେଳେ ନଥିଲେ ମଧ୍ୟ ନିଜ ମାନବିକତା ଦୃଷ୍ଟିକୋଣ କୋଣରୁ ଏମ୍ ଦିଦି ଏନ୍ ବାବୁଙ୍କୁ ଦେଖା କରିବା ପାଇଁ ବୋଲି ଦିଲ୍ଲୀ ଗଲେ। ତ ଦିଲ୍ଲୀର ହସ୍ପିଟାଲର ଆଇସିୟୁ ବେଡ୍ରେ ଏନ୍ ବାବୁ ଶୋଇଛନ୍ତି। ଏମ୍ ଦିଦି ଯାଇ ପହଞ୍ଚିଲେ। ଆଇସିୟୁର କାଚ କବାଟ ଠେଲିଲେ। କାଚ କବାଟଟା ଯେତେବେଳେ ପ୍ରେସ୍ କଲେ, ସାଉଣ୍ଡ ଆସିଲା, କେଁ କି ସାଉଣ୍ଡ ଆସିଲା। ତ ସାଉଣ୍ଡ ଆସିବାରୁ ଏନ୍ ବାବୁଙ୍କର ନିଦ ଭାଙ୍ଗିଗଲା। ଏନ୍ ବାବୁଙ୍କର ନିଦ ଭାଙ୍ଗିଗଲା। ସେ ଉଠିକି ଦେଖିଲେ ଦିଦି ଠିଆ ହେଇଛନ୍ତି ଗେଟ୍ ସାମ୍ନାରେ। ସିଏ ପୁରା ଉତ୍ଫୁଲ୍ଲିତ ହେଇଗଲେ। ସେ ଚାହୁଁଥିଲେ ଯେ ଦିଦି ତାଙ୍କ ପାଖକୁ ଆସନ୍ତୁ, କିନ୍ତୁ କଣ ହେଲା କି ଦିଦି ତାଙ୍କ ପାଖକୁ ଗଲେନି। ତ ଯେତେବେଳେ ଦିଦି ଗଲେନି, ଏନ୍ ବାବୁ ଚେଷ୍ଟା କଲେ ଉଠିକି ତାଙ୍କ ପାଖକୁ ଯାଇକି ତାଙ୍କୁ ପାଛୋଟି ଆଣିବା ପାଇଁ। ଉଠିବା ପାଇଁ ଚେଷ୍ଟା କଲେ, କିନ୍ତୁ ଦେହରେ ଆଉ ଶକ୍ତି ନଥିଲା। ତ କଣ କରିବେ, ସେଥିପାଇଁ ସେ ବେଡ୍ରେ ଶୋଇକିରି ହିଁ ସେ ଦିଦିଙ୍କୁ କହିଲେ, ଯାହା ବି କହିବେ ଗୀତରେ କହିବେ। ଆମେ ଗଲା ଅଧ୍ୟାୟରୁ ଆମେ ଗୀତରେ ଗୀତରେ ସବୁ କିଛି କରୁଛେ। ତ ଗୀତରେ ସେ ପଚାରିଲେ ଦିଦିଙ୍କୁ, ହଁ ପଚାରିଲେ, କେମିତି ପଚାରିଲେ ଆସନ୍ତୁ ଦେଖିଆ। ତ ପଚାରିଲେ, ଏନ୍ ବାବୁ ପଚାରୁଛନ୍ତି ଏମ୍ ଦିଦିଙ୍କୁ, କେମିତି ମୁଁ ପଚାରିବି କେମିତି ଅଛ ତମେ, କେମିତି ଅଛ ତମେ, କେମିତି ଅଛ। ସତ୍ତା ମୋର ଗଲା ପରେ ତମ ମନ ମନ୍ଦିରରେ ମନେ ରଖିଛ ନା ମତେ ଭୁଲି ଯାଇଛ ତମେ, କେମିତି ଅଛ ତମେ, କେମିତି ଅଛ। ବାବୁ ଯେତେବେଳେ ଏମ୍ ଦିଦିଙ୍କୁ ପଚାରିଲେ କେମିତି ଅଛ, ଭଲରେ ଅଛ ନା,
मन रखिच ना भूली गलानी और जो पचारे एन दीदी भी तार रिप्लाई देले सी भी गीत रिप्लाई देले तो एन दीदी बर्तमान रिप्लाई दौरान शुण मेरे तो सारे सवेरे बाहों में तेरे ठहरे मेरे तो सारे समय तेरे साथ डल रही है थोड़ा सा भी सपना करना तुमसे मेरा जीना मरना तुम चल रहे हो तो सांसें तेरे साथ डल रही है ओ हम सफर ओ हम नवा ये सत में तेरा हुआ ओ हम सफर ओ हम नवा ये सत में तेरा हुआ कहले जे व्यस्त हेबार कौन कारण नहीं ମୁଁ ଆପଣଙ୍କ ସହିତ ଆଗରୁ ଥିଲି ଅଛି ଆଉ ଆଗକୁ ରହିବି ମଧ୍ୟ ତ ଏତିକି କହିଛନ୍ତି ହଠାତ୍ ହସ୍ପିଟାଲ ସାମ୍ନାରେ ଗୋଟେ ଗାଡିର ଗୋଟେ ଜୋରଦାର ବ୍ରେକ୍ ମାରିବାର ଶବ୍ଦ ଥିଲା ତା କେଁକିରି ପୁରା ବ୍ରେକ୍ ମାରିବାର ଶବ୍ଦଟା ଆସିଲା ତ ଏମିତି ଯଦି ଛାନିଆ ହେଇକିରି ବୁଲି ପଡିକିରି ବାହାରକୁ ଚାହୁଁଛନ୍ତି ଚାହିଁଲା ବେଳେ ଦେଖୁଛନ୍ତି ଆଉ ଗୋଟେ ମର୍ସିଡିଜରେ ଆମର ଏମ୍ ବାବୁ ପୁରା ମସ୍ତ ଗୋଟେ କଳା ଚଷମା ଜ୍ୟାକେଟ ଫ୍ୟାକେଟ ମାରିକିରି ପୁରା ହିରୋ ବାଲା ଷ୍ଟାଇଲରେ ହାତରେ ଗୋଟେ ଫୁଲ ତୋଳା ଧରିକିରି ପୁରା ଯୋଉ ହିରୋ ମାନେ ଯେମିତି କାରରୁ ବାହାରିଲା ବେଳେ ପୁରା ଦରବାଜାକୁ ଲାତ ମାରିକିରି ପୁରା ଷ୍ଟାଇଲରେ ବାହାରିବେନି ସେମିତି ଷ୍ଟାଇଲରେ ଏମ୍ ବାବୁ କାର ଭିତରୁ ବାହାରୁଛନ୍ତି ତ ଏମ୍ ଦିଦି ଦେଖିଛନ୍ତି ତଳକୁ ଚାହିଁକିରି ଏମ୍ ବାବୁ ଉପରକୁ ଚାହିଁଛନ୍ତି ଆଖି ସହିତ ଆଖି ମିଳିଲା ପରେ ଏମ୍ ବାବୁ ପୁଣି ଷ୍ଟାର୍ଟ କଲେ ଏମ୍ ବାବୁ କଣ କହିଲେ ଏମ୍ ବାବୁ କହିଲେ ତୁ ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୁ ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ତୋର ସେଇ ହଂସି ନିରୂପ ମୋ ମନରେ ଲେଖୁଛି ଗପ ଚାଣିରେ ଭାଙ୍ଗି ଦେଲୁ ତୁ ମୋ ନିରବତା ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା ଏମ୍ ବାବୁଙ୍କ ଠାରୁ ଏତିକି ଶୁଣିଲା ପରେ ଏନ୍ ଦିଦି ସାଙ୍ଗେ ସାଙ୍ଗେ ପୁରା ଉତ୍ଫୁଲ୍ଲିତ ହେଇକି ସାଙ୍ଗେ ସାଙ୍ଗେ ସିଏ ମଧ୍ୟ ରିପ୍ଲାଏ ଦେଇଛନ୍ତି ତ ସିଏ କେମିତି ରିପ୍ଲାଏ ଦେଇଛନ୍ତି ସେ ରିପ୍ଲାଏ ଦେଲେ ହେ ରାମାରେ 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 ଏକି ହେଲା ରେ ହେ ରାମାରେ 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 ଏକି ହେଲା ରେ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ ମନ ରହିଗଲା ତୁମରି ଠାରେ ତ ଏତିକି ସବୁ ଘଟଣା ଯେତେବେଳେ ଏନୁ ବାବୁଙ୍କ ସାମ୍ନାରେ ଘଟୁଛି ତ ଆପଣ ଅନୁମାନ କରିପାରୁଥିବେ ଏନୁ ବାବୁଙ୍କର ଅବସ୍ଥା କ'ଣ ହେଉଥିବ ଏମିତିରେ ତ ସେ ଯାହା ହେଇକିରି ହସ୍ପିଟାଲ ବେଡ୍ରେ ପଡ଼ିଥିଲେ ତ ସେ ଯେଉଁ କୁଟା ଖଣ୍ଡକୁ ସାହାରା କରିଥିଲେ ସେ କୁଟା ଖଣ୍ଡ ବି ତାଙ୍କ ହାତରୁ ଖସିକିରି ପଳେଇ ଯାଉଛି ତ ଦେଖିକିରି ଏନ୍ ବାବୁଙ୍କ ମନ ଆଉ ଟିକେ ଦୁଃଖ ହେଇଗଲା ତଥାପି ବି ସେ ଧୈର୍ଯ୍ୟହରା ନ ହେଇକିରି ସେ ଏମ୍ ଦିଦିଙ୍କୁ କନଭିନ୍ସ କରିବା ପାଇଁ ପୁଣି ଥରେ ଚେଷ୍ଟା କଲେ ସେ ଚେଷ୍ଟା କରିକି ସେ କ'ଣ କହିଲେ ସେ କହିଲେ ମଞ୍ଜିଲେ रुसवा है खोया है रास्ते आए ले जाए इतनी सी इंतजा तू मेरी अमानत
है, तू मेरी जमानत है। मुझको इरादे दे, कसमें दे, वादे दे, मेरी दुआओं के इशारों को सहारे दे, दिल को ठिकाने दे, नए बहाने दे, ख्वाबों की बारिशों को मौसम के पैमाने दे, अपने करम भी कर दाए, कर दे इधर भी तू निगाहें, सुन रही है ना तू, रो रहा हूँ मैं, सुन रही है ना तू, क्यों रो रहा हूँ मैं यारा, सुन रही है ना तू, रो रहा हूँ मैं, सुन रही है ना तू, क्यों रो रहा हूँ मैं। तापर दीदी पुणी कन्फ्यूज हो जाती जे सी कौ पटटा बाछिबे, तो सी कन्फ्यूज होगी दीदी भी पुणी गोटे गीत गाइले। ষোলো বয়সী মুই গজরা কষি, 16 বয়সী মুই গজরা কষি, কি হেব মোর ঝুমকা, মুই তো লাল পান দিবি, মুই তো লাল পান দিবি, কি হেব মোর চিড়িয়া টেকা, মুই তো লাল পান দিবি, মুই তো লাল পান দিবি, ହେଇକିରି ସେ ଯୋଜନାଟା ବିତିବାରେ ଲାଗେ। ସେ ପୁରା ଯୋଜନା ଏମ୍ ବାବୁଙ୍କ ଫେଭରରେ ହିଁ ଥାଏ। ସବୁକିଛି ତାଙ୍କ ସହିତ, ସବୁ କଣ୍ଡିସନ୍, ପାଣିପାଗ ବ୍ୟବସ୍ଥା ସବୁକିଛି ଏମ୍ ବାବୁଙ୍କ ସପକ୍ଷରେ ଥାଏ। କିନ୍ତୁ ଏମିତି ହେଇ ହେଇ आमे टाइम ट्रावेल करके आसिक पहुँची गले 2029 तो 29 पुणी थे ओडिशा इतिहास रे झड़ सृष्टि है। तो जो सत्ता एम बाबू को हाथ रू आउ थे पुणी ट्रांसफर हो जाए एन बाबू हाथ को। तापरे दिने कौन है ना गोटे होटेल रेस्टोरेंट रे एन बाबू आउ एम दिनी आउ थे पुणी जोड़ी हो जाती। पावर प्रत्यावर्तन सहित सबकि प्रत्यावर्तन घटी। एथर सब शुभ घटुची एन बाबू सहित। तो दुहे बसिक चा पीछे ए समय आसिक एम बाबू से आसी पहुँच जाते। तो सी देखती एम दीदी एन बाबू बहुत पूरा चीरफुल मूड्रे हसी हसी कथबार्ता होगी चा पीछे। देखला एथर झटका लगे एम बाबू को, एम बाबू को झटका लगे। तो एम बाबू सी एथर कौन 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 ला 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 मन तो एमिति एक पागल दीवाना भल पाई पारे हेले भूली तो पारे ना। मन तो एमिति एक पागल दीवाना भल पाई पारे हेले भूली तो पारे ना। आज भी मुहाए ताकू भल पाए, आज भी मुहाए ताकू भल पाए, मन जे कला चुना भल पाइबार ये कि पाउना भल पाइबार ये
କି ପାଉଣା ଯେଉଁ ଦିନ ବୁଝିବ ସେ ମୋ ପ୍ରେମର ମୂଳ ଜାଣିବ ସେ କିଏ କଣ୍ଟା ଆଉ କିଏ ଫୁଲ ମୋ ପ୍ରେମର ଗଭୀରତା କାହୁଁ ସେ ଜାଣିବ ନଦୀ କେବେ ସାଗରକୁ ଚିହ୍ନିକି ପାରିବ ଆଜି ବି ମୁଁ ହାଏ ତାକୁ ଭଲ ପାଏ ଆଜି ବି ମୁଁ ହାଏ ତାକୁ ଭଲ ପାଏ ମନ ଯେ କଲା ଚୁନା ଭଲ ପାଇବାର ଇଏ କି ପାଉଣା ଭଲ ପାଇବାର ଇଏ କି ପାଉଣା। ତ ଆଜିର ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ସତ୍ତା ଶକ୍ତି ଆଉ ସାମର୍ଥ୍ୟ ଏସବୁ କ୍ଷଣସ୍ଥାୟୀ, ଏ କେତେବେଳେ ଜଣଙ୍କ ହାତରେ ରୁହେ ନାହିଁ। ତେଣୁ ଏହାକୁ ନେଇକରି କେବେ ଗର୍ବ କରିବା ଉଚିତ ନୁହଁ। ତ ଏଇ କାହାଣୀରେ ଯେମିତି ଆମେ ଦେଖିଲେ ପ୍ରଥମେ କ୍ଷମତା ଏନ୍ ବାବୁଙ୍କ ପାଖରେ ଥିଲା, ପୁଣି ଏମ୍ ବାବୁଙ୍କ ପାଖକୁ ଆସିଲା, ପୁଣି ଏମ୍ ବାବୁଙ୍କ ଠାରୁ ଆଉ ଥରେ ଏନ୍ ବାବୁଙ୍କ ପାଖକୁ ଗଲା। ତେଣୁ ଏସବୁକୁ ନେଇକରି କେବେ ଗର୍ବ କରିବା ଉଚିତ ନୁହେଁ। ତ ଯେତେବେଳେ ଗାଁ ପାଖକୁ କ୍ଷମତା ସତ୍ତା ଶକ୍ତି ଯାହା କିଛି ମିଳେ ଆମେ ତା'ର ପ୍ରପର୍ ଉପଯୋଗ କରିବା, ସମାଜର ମଙ୍ଗଳ କରିବା, ତାହେଲେ ହିଁ ସମାଜରେ ହିତ ସାଧନ ହୋଇପାରିବ। ଆଉ ତୁମକୁ ଲମ୍ବା ସମୟ ପର୍ଯ୍ୟନ୍ତ କେହି ମନେ ରଖିବେ। ଧନ୍ୟବାଦ।